ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆମର ପିଏମ୍ ଜନ ଆରୋଗ୍ୟ ଯୋଜନା ଯେଉଁ ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେବାକୁ ଲାଗିଛି, ତେଣୁ କେଉଁମାନେ ଏଇ କାର୍ଡ଼ ପାଇବେ, କେଉଁମାନେ ପାଇବେନି, ଏ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଯେଉଁ, ଏଇଟା ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଲା ହେଇଗଲାଣି ବହୁ ପୂର୍ବରୁ, କିନ୍ତୁ ଆମ ଓଡ଼ିଶାରେ ଲାଗୁ ହୋଇନଥିଲା। କାରଣ ଓଡ଼ିଶାରେ ବିଜେଡ଼ି ସରକାର ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କରିଥିଲା, ସେଇଟା ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ସରକାର ନାହିଁ, ବର୍ତ୍ତମାନ ବିଜେପି ସରକାର ଆସିଲା। ତେଣୁ ସିଏ କ'ଣ କରନ୍ତି, ଏଇ କାର୍ଡ଼ଟି ଲାଗୁ କଲେ। ଲାଗୁ କରିବାର ଲାଭ କ'ଣ? ଦେଖନ୍ତୁ, ଆଗୁଆ ଆପଣମାନେ କୌଣସି ଅଧିକ ବଡ଼ ରୋଗ ହେଲେ ଆପଣମାନେ ମେଡ଼ିକାଲ ଯାଉଥିଲେ, ସେଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣମାନଙ୍କର ସେବା ହେଉଥିଲା। କିନ୍ତୁ ଏଇ ସେବାଟା କେବଳ ଓଡ଼ିଶା ଭିତରେ ସୀମିତ ଥିଲା। ଆପଣମାନେ କୌଣସି ବାହାର ରାଜ୍ୟରେ ଅଛନ୍ତି କି ବାହାର ରାଜ୍ୟକୁ ଯାଇଛନ୍ତି, ସେଠି ଏଇ ସୁବିଧା ପାଇପାରୁନଥିଲେ, କାଁ ଭାଁ କ୍ୱଚିତ ମାତ୍ର ପାଉଥିଲେ। କିନ୍ତୁ ଆପଣମାନେ ଯଦି ଆୟୁଷ୍ମାନ କାର୍ଡ଼ଟେ କରନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତ ଭାରତ ଯାକ ଯେକୌଣସି ସ୍ଥାନରେ ଆପଣମାନଙ୍କୁ ସମସ୍ତ ସୁବିଧା ମିଳିପାରିବ। ତାହେଲେ ଏଇଟା କେଉଁମାନଙ୍କୁ କିପରି ମିଳିବ? ତେଣୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି କି ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, 2024 ଫେବୃଆରୀ ପୂର୍ବରୁ ଥିଲା, ସେମାନଙ୍କୁ ବର୍ତ୍ତମାନ ସରକାର ରାସନ ମାନେ ଆୟୁଷ୍ମାନ କାର୍ଡ଼ରେ ଦେଇଦେବେ। ଆଉ ଯେଉଁମାନେ 2024 ଫେବୃଆରୀ ପରଠୁ, ଯେପରି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଇଗଲାଣି, ଏଇ ମାସ ମାନଙ୍କରେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ନୂଆ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ପଛରେ ମିଳିବ। ତେଣୁ ଆୟୁଷ୍ମାନ ଭାରତ ଯୋଜନା ଆପଣମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଫ୍ରି, ମୁକ୍ତରେ ଇଲାଜ ଚିକିତ୍ସା ମିଳିବ। ତା ସହିତ ଏକ୍ସଟ୍ରା 5 ଲାଖ ମଧ୍ୟ ଓମେନ୍ ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ମିଳିବ। ଏ ସରକାରଙ୍କର ଗୋଟେ ଜନ ଆରୋଗ୍ୟ ଯୋଜନା, ଯିଏକି ଆପଣମାନେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଯେଉଁମାନଙ୍କ ପାଖରେ ଆଗୁଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ଆମ ଓଡ଼ିଶାରେ, ସେମାନଙ୍କୁ ବର୍ତ୍ତମାନ ସେ କାର୍ଡ଼ଟି ବନ୍ଦ ହୋଇଯିବ। ବର୍ତ୍ତମାନ ଚାଲୁଅଛି, ଏଇଟା ବନ୍ଦ ହୋଇଯିବ। ହେଲା ପରେ ଆପଣମାନଙ୍କୁ ଆଉ ଗୋଟେ କାର୍ଡ଼ ମିଳିବ, ଆୟୁଷ୍ମାନ ଭାରତ କାର୍ଡ଼, ସେ ଯାହାକି ଆପଣମାନଙ୍କୁ ସେ କାର୍ଡ଼ ଅପେକ୍ଷା ଏ କାର୍ଡ଼ ବହୁତ ସୁବିଧା ପାଇବେ, ଯାହାଫଳରେ ଆପଣମାନେ ଆଉ କୌଣସି ଅସୁବିଧା ହେବନି। ଆପଣ ଯେକୌଣସି ରୋଗ ହେଇଥାଉ, ସବୁ ଠିକ୍ଠାକ୍ ହେଇଯିବ। ଯେକୌଣସି ହସ୍ପିଟାଲ ଯିବେ, ଯେତେ ବଡ଼ ହସ୍ପିଟାଲ ଯିବେ, ସବୁଠାରେ ସେଇ କାର୍ଡ଼ ଚଳିବ। ତେଣୁ ଆପଣମାନେ ସେଇ କାର୍ଡ଼ ଦ୍ୱାରା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେୱାଇ ଯେଉଁ କାର୍ଡ଼, ସେଇ କାର୍ଡ଼ ଆପଣ ସମସ୍ତଙ୍କୁ ଏବେ ମିଳିବ। ଏଇଟା ରାସନ କାର୍ଡ଼ ଡିଲର ମାନେ ଆଣି ଆପଣଙ୍କୁ ଦେବେ, କାରଣ ଏଇଟା ରାସନ କାର୍ଡ଼ ଦ୍ୱାରା ଲିଙ୍କ। ଯେଉଁମାନେ ରାସନ କାର୍ଡ଼ ଅଛି, ସେମାନେ ସବୁ ଗରିବ ଶ୍ରେଣୀର, ସେଇମାନଙ୍କୁ ଆଗ ଏଇଟା ପ୍ରଦାନ କରାଯିବ, ଯାହାଫଳରେ ସେମାନଙ୍କୁ ଆଉ କୌଣସି ଆବେଦନ କରିବାକୁ ପଡ଼ିବନି। କିନ୍ତୁ ଯେଉଁମାନେ ଫେବୃଆରୀ ପରଠୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ଜନସେବା କେନ୍ଦ୍ର ଯାଇ ସେମାନେ ଗୋଟେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେମାନଙ୍କୁ ମିଳିବ, ଯାହାକି ଆପଣମାନଙ୍କୁ ଏଇ କାର୍ଡ଼ରେ 5 ଲକ୍ଷ ପର୍ଯ୍ୟନ୍ତ ଫ୍ରି ଟ୍ରିଟମେଣ୍ଟ ମିଳିପାରିବ। ଆଉ ଏକ୍ସଟ୍ରା ଓମେନ୍ ମାନଙ୍କ ପାଇଁ ଆଉ 5 ଲକ୍ଷ ମିଳିବ। ତେଣୁ ଆୟୁଷ୍ମାନ କାର୍ଡ଼ଟି ପାଇବାକୁ ହେଲେ ଆପଣ ବର୍ତ୍ତମାନ କୌଣସି କିଛି କରିବା ଦରକାର ନାହିଁ, କାରଣ ଏହା ରାସନ କାର୍ଡ଼ ଦ୍ୱାରା ଲିଙ୍କ। ଖାଲି ଆପଣମାନେ ଖାଲି ଗୋଟିଏ ସେ ଇ କେୱାଇସି ନେଇପାରନ୍ତି। ତେଣୁ ଏଇଟା କୌଣସି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କୁ ଏଇଟା ନିଶ୍ଚୟ ମିଳିବ। ସରକାର ଏବେ ଏ କାର୍ଡ଼ଟି ସମସ୍ତ ହସ୍ପିଟାଲ ଲାଗୁ କରି ସାରିଲେଣି। ତେଣୁ ଆପଣମାନେ ଯଦି କାର୍ଡ଼ ପାଇନାହାନ୍ତି, ଯଥାଶୀଘ୍ର ପାଇଯିବେ। ଯଦି ନ ପାଇନ୍ତି, ବ୍ଲକ ଟିକେ ଯାଇ ପଚାରି ଦିଅନ୍ତୁ, "ସାର୍, ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ହେଲାଣି, ମୁଁ କିପରି ଏଇଟାକୁ ପାଇପାରିବି?" ସେ ଆପଣଙ୍କୁ ବାଟ ବତାଇ ଦେବେ କିପରି ପାଇବେ। ତେଣୁ ଇଏ ହେଇଥିଲା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍, ଯାହାକି ଆୟୁଷ୍ମାନ କାର୍ଡ଼ଟା ଯେଉଁ ଆପଣମାନେ ଭାରତ କାର୍ଡ଼ଟା ଆପଣ ବର୍ତ୍ତମାନ ସମସ୍ତେ ପାଇବେ, ଯାହା ସମସ୍ତଙ୍କୁ ଉପକୃତ କରାଇବ। ତେଣୁ ଏଇଟା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ ଆଉ ସମସ୍ତେ ଆରୋଗ୍ୟ ରୁହନ୍ତୁ।